କର୍ଲାପାଟ ଅଭୟାରଣ୍ୟ ଦିନକେ ଦିନ ବେଆଇନ ଚୋରା କାରବାରର ହବ୍ ପାଲଟୁଥିବା ଲୋକେ ଅଭିଯୋଗ କରୁଛନ୍। ବନ ବିଭାଗ କଳାହାଣ୍ଡିର ସମ୍ପତ୍ତିକେ ସୁରକ୍ଷା ଦେବା ବଦଳେ ଲୁଟରାଜ ଚଲେଇଛି। ଦିନେ ଗଛଲତା ଜଙ୍ଗଲୀ ଜାନବରଙ୍କର ଆଡ୍ରାସ୍ଥଳୀ ଥିବାରି ଅଭୟାରଣ୍ୟ ଇହାଦେ ମାଫିଆଙ୍କର କବ୍ଜାନେ। ଦେଖୁନି ରିପୋର୍ଟ। ବିପଦ ନେ କଳାହାଣ୍ଡିର ସମ୍ପତ୍ତି କଳାହାଣ୍ଡିର ରତ୍ନଗର୍ଭା ଅସୁରକ୍ଷିତ କଳାପାଟ ଅଭୟାରଣ୍ୟ ଦିନକେ ଦିନ କମୁଛେ ବନ୍ୟଜନ୍ତୁଙ୍କର ସଂଖ୍ୟା। ମାଫିଆଙ୍କର ପ୍ରେମେ ଜଙ୍ଗଲ ବିଭାଗ ଭବାନୀପାଟନାନୁ ଥୁଆମୁଲ ରାମପୁର ଆର୍ ସିଆଡ଼େ ଲାଞ୍ଜିକର ତକ ଲମ୍ବିଛେ କଳାପାଟ ଅଭୟାରଣ୍ୟ। ଦିନେ ଗଛଲତା ଜଙ୍ଗଲି ଜାନୁଆରଙ୍କର ଆଡ୍ଡାସ୍ଥଳୀ ପାଲଟିଥିବାରି ଅଭୟାରଣ୍ୟ ଇହାଦେ ମାଫିଆଙ୍କର କବ୍ଜାରେ। ଯାହା ଲାଗି ଦିନକେ ଦିନ ମୂଲ୍ୟବାନ ଗଛ ଆର୍ ଜଙ୍ଗଲି ଜାନୁଆରଙ୍କର ସଂଖ୍ୟା କମତେଲ ଯାଉଛେ। ସେନ୍ତା ଜଙ୍ଗଲ ବିଭାଗର ଚେକ୍ ଗେଟ୍ ନା କି ଥିବାର କହିବାର ସଙ୍ଗେ ଚୋରା କାରବାର ହବ ଅଭୟାରଣ୍ୟ ପାଲଟିଥିବାର ଅଭିଯୋଗ କରିଛନ୍ ଲୋକମାନେ। ଆମର ରାମପୁରରୁ ଭବାନୀପାଟନା ଆମର ଯେନ୍ ସଦର ମହକୁମା ଅଛି, ଏଇ ସଦର ମହକୁମାକୁ ଏନେ ବରାହ ମାଂସ ଠାନୁ, ହରିଣ ମାଂସ ଠାନୁ, ହାତୀ ଦାନ୍ତ ଠାନୁ, ବାଘ ଛାଲ ଠାନୁ ସବୁ ବିକ୍ରୟ କରାଯାଉଛେ। ଇ ବନ ବିଭାଗ ଯେନ୍ ଅଛନ୍ ଏଇଟା କାଣା କି ବନ ବିଭାଗ ରଖାଯାଇଛେ ଯେ ମୁଇଁ ଜାଣି ନେଇ ପାରବାର। ଆର୍ ଆମର ଯେନ୍ ଅଞ୍ଚଳ ଲୋକ ବି କହୁଛନ୍ ଯେ ବନ ବିଭାଗ ଏଇଟା କାଣା ଲାଞ୍ଚ ଖାଇକରି ଗେଟ୍ ରହୁଛନ୍ କି କାଣା କିଛି ନେଇ ଜାଣିପାରବା। ଆଉ ଯେନ୍ କୋଟି କୋଟି ଟଙ୍କାର ଯେନ୍ ବାଉଁଶ ଯେନ୍ ରୋପଣ କରାଯାଉଛେ ଆର୍ ସେଟାକେ ଆର୍ ମାରି କରି ସେ ଆଦିବାସୀ ଲୋକମାନଙ୍କୁ ବ୍ୟବହାର କରିକରି ବି ଇ ରାସ୍ତାରେ କୋଟି କୋଟି ଟଙ୍କାର ବାଉଁଶ ଯେଉଁ ଭବାନୀପାଟନା ଯାଉଛେ ବିକ୍ରି କରାଯାଉଛେ। ଅଭିଯୋଗ କେତେ ସତ ଜାଣିବା ଲାଗି ରାତ 12 ବଜେ ଅଭୟାରଣ୍ୟ ପହଞ୍ଚିଥିଲେ ଆମର ପ୍ରତିନିଧି। ଅଭୟାରଣ୍ୟ ଭିତରକେ ରାତ 10 ବଜେ ପରନୁ ଗାଡ଼ି ମଟର ଯିବାକେ ମନା ଥିବାର ବେଲ୍କେ ରାତ 12 ବଜେ ଜଙ୍ଗଲ ଭିତରକେ ଲୋକେ ବାଇକ୍ ଥି ଯାଉଥିବାର ଦୃଶ୍ୟ କ୍ୟାମେରା ଥି କଏଦ ହେଇଥିଲା। ଚେକ୍ ଗେଟ୍ ପାଖେ କେହି ସୁରକ୍ଷାକର୍ମୀ ନାଇଥିବାର ବେଲ୍କେ ଘର ଭିତରେ ଭି କେହି ନାଇଥାଇ। ସୁରକ୍ଷା ବୋଲେ ଆଜ୍ଞା କିଛି ନାଇଁ ନା ସୁରକ୍ଷା। ଆରେ ନାଇଁ କାଇଁ ଗଛ ପତର ମାନେ ଯାହା ଅଛେ ତ ଏବେ କାଟୁଥିଲା ଆମ ସାମ୍ନାନେ ଆବାଜ ଦଉଛେ। ଜଙ୍ଗଲର ହାତୀ ବାଘ ଭାଲୁ ଅଛନ୍ କେତେ, ସେ ଗାଡ଼ି ମାନେ ନାକେ ମାରିକିନା ନେଇକିନା ଦାନ୍ତ ବିକିଲେ ଟାଉନ୍ନେ କାଣା କର୍ମୁ। ଆମ ସାମ୍ନାନେ ହଉଛେ, ସେମାନର ସାମ୍ନାନେ ବି ହେଇକିନା ଯାଉଛେ, ସେମାନେ ଆଖିନେ ଦେଖୁଛନ୍, କିଛି ନାଇଁ କର୍ବାର। ଅଭୟାରଣ୍ୟ ଦିନକେ ଦିନ ବେଆଇନ ଚୋରା କାରବାରର ହବ୍ ପାଲଟୁଥିବାର ଲୋକେ ଅଭିଯୋଗ କରୁଛନ୍। ବନ ବିଭାଗ କଳାହାଣ୍ଡିର ସମ୍ପତ୍ତିକେ ସୁରକ୍ଷା ଦେବା ବଦଳେ ଲୁଟରାଜ ଚଲେଇଛେ। କଳାହାଣ୍ଡି ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।